ଏହି ଭିଡିଓରେ ମୁଁ ଆପଣଙ୍କୁ କହିବି ପିଲା ଜନ୍ମ ସମୟରେ ନାଭି ପାଚିଗଲେ କଣ କରିବେ। ଆସନ୍ତୁ ଜାଣିବା, ପିଲା ଜନ୍ମ ସମୟରେ ଅସାବଧାନତା କାରଣରୁ ତଥା ସଂକ୍ରମଣ କାରଣରୁ ନାଭି ପାଚି ଯାଇଥାଏ। ଏପରି ସ୍ଥିତିରେ ପିଲା ବାରମ୍ବାର କାନ୍ଦିଥାଏ। ଏହାର କାରଣ ହେଲା ହସ୍ପିଟାଲରେ ନର୍ସଙ୍କର ଅସାବଧାନତା କାରଣରୁ ନାଭିକୁ ଠିକ ଭାବେ କାଟି ନଥିବା ଯୋଗୁଁ ନାଭି ପଚି ଯାଇଥାଏ ଓ ପୂଜ ସହିତ ରକ୍ତସ୍ରାବ ମଧ୍ୟ ହୋଇଥାଏ। ଏହାର ଲକ୍ଷଣ ହେଲା ଶିଶୁର ନାଭିରେ ଯନ୍ତ୍ରଣା ହେବା ଯୋଗୁଁ ଶିଶୁ ବାରମ୍ବାର କାନ୍ଦିଥାଏ। କେବେ କେବେ ନାଭି ଲାଲ ମଧ୍ୟ ପଡିଯାଇଥାଏ। ନାଭିର ଚାରିପଟ ଫୁଲି ଯାଇଥାଏ। ଆସନ୍ତୁ ଜାଣିବା ଏହାର ଉପଚାର ବିଷୟରେ। ନମ୍ବର 1, ଚିକ୍କଣ ଗୁଆକୁ ପାଣିରେ ଘୋରି ଦିନରେ 4-5 ଥର ପିଲାର ନାଭି ଉପରେ ଲଗାନ୍ତୁ। ନମ୍ବର 2, ହଳଦୀ ଗୁଣ୍ଡକୁ ସୋରିଷ ତେଲରେ ମିଶାଇ ଖଣ୍ଡିଏ କପଡାକୁ ଭିଜାଇ ନାଭି ଉପରେ ରଖି ପଟି ବାନ୍ଧି ଦିଅନ୍ତୁ ଓ ଦିନରେ 2-3 ଥର କପଡାକୁ ବଦଳାନ୍ତୁ। ନମ୍ବର 3, ତୁଳସୀ ପତ୍ର ରସ ମହମ ତଥା ସୋରିଷ ତେଲକୁ ମିଶାଇ ପେଷ୍ଟ କରି ଶିଶୁର ନାଭିରେ ଲଗାଇଲେ ନାଭି ଶୁଖି ଯାଇଥାଏ। ତାହେଲେ ଫ୍ରେଣ୍ଡସ୍, ଏହି ଭିଡିଓଟି ଏତିକିରେ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଶେୟାର ଏଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଣି ନେଇ ଆସିବି ଆପଣଙ୍କ ପାଇଁ ଏକ ନୂଆ ଭିଡିଓ। ରହୁଛି, ଜୟ ଜଗନ୍ନାଥ।